ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ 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 ଓମ୍ ନମଃ ଭଗବତେ ବାସୁଦେବାୟ। ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ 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 ଓମ୍ ନମଃ ଭଗବତେ ଓମ୍ ନମଃ ଭଗବତେ ବାସୁଦେବାୟ ଓମ୍ ନମଃ ଭଗବତେ ବାସୁଦେବାୟ ଓମ୍ ନମଃ ଭଗବତେ ବାସୁଦେବାୟ।